ମୋ ସ୍ୱାମୀ ମତେ ସବୁବେଳେ ଟର୍ଚର କରୁଛନ୍ତି। ମୁଁ କାହାର ସାହାରା ପାଇଲିନି କି, ଯେହେତୁ ମୁଁ ଆଗରୁ ଭଲ ପାଉଥିଲି, ମୁଁ ଏବେ ତାଙ୍କ ସାଙ୍ଗରେ ରହିବାକୁ ଚାହୁଁଛି। ମୋ ସ୍ୱାମୀ ମତେ ସବୁବେଳେ ଟର୍ଚର କରୁଛନ୍ତି। ମୁଁ ଆଗରୁ ଭଲ ପାଉଥିଲି। ମୁଁ ଏ ଝିଅକୁ ଲଭ୍ କରେ, ଆଗରୁ ମୁଁ କଥା ହଉଥିଲି, ଏବେ ଆସିଥିଲି ଦେଖା କରିବା ପାଇଁ, ମୋତେ ରଖିଦେ। କିଛି ନାହିଁ, ମୁଁ ରଖିବି। ଯଦି ଡିଭୋର୍ସ ଦେଇଦେବେ ମୁଁ ରଖିବି। କିଏ ତ ବାହାରୁ କବାଟ ଦେଇଥିଲେ, ଆମେ ଜାଣିନୁ। ଆଉ ତାଙ୍କର ସେ 6 ବର୍ଷ ହେଲାଣି ସମ୍ପର୍କ ବୋଲି କହୁଛନ୍ତି। ମୁଁ ଘରେ ନଥିଲା ବେଳେ ଆମ ଗାଁ ରାଜା ନାୟକ ଆଉ ମୋ ସ୍ତ୍ରୀ ବର୍ଷାରାଣୀ ସ୍ୱାଇଁ, ତାଙ୍କର ସମ୍ପର୍କ ଅଛି। ମୁଁ ଯେତେବେଳେ ନଥିଲା ପରେ ଗାଡି ଘୋଡ଼ା ନେଇ ଚଲାଏ, ତାର ଯାଏ ଯୁଆଡେ ଯୁଆଡେ, ସେ ରାତିରେ ତାକୁ ଡାକିକି ଘରେ ତାର ଜିନିଷ ପତ୍ର ମୋର ବି ବହୁତ ଦିନ ଯାଇଛି। ଆମେ ସ୍ୱାମୀ ସ୍ତ୍ରୀ ଭିତରେ ବାଡି ଆଡି ହେଇଛୁ ଆଜ୍ଞା। ମୋ ସଂସାର ତ ଉଚ୍ଚ ନେଇଗଲା। ମୁଁ ଏବେ କଣ କରିବି? ମତେ ନ୍ୟାୟ ଦରକାର। ସେଇଟା ଆଜ୍ଞା, ସେଇଟା ମୁଁ କହିପାରିବି କି ତା କାମରେ କଣ ଅଛି? ମୁଁ କହିବି ସିଏ ଯଦି ତା ଇଚ୍ଛା ଯଦି ଯିବ, ମୁଁ ଇଏ ଅଛି ମୋର, କିନ୍ତୁ ଆଜ୍ଞା ମୋ ନ୍ୟାୟ ଦରକାର। ମୋ ଛୁଆ କଣ କରିବେ, ମୋ ମୁଁ କଣ କରିବି?